ଜୟ ଜଗନ୍ନାଥ। ଚିଲିକା ହ୍ରଦ ଚିଲିକା ନାମରେ ମଧ୍ୟ ଜଣାଶୁଣା। ଓଡ଼ିଶାର ଦୃଶ୍ୟର ରାଣୀ, ମାଳଦ୍ୱୀପର ସୁଇସ୍ ହ୍ରଦ ଭାବରେ ମଧ୍ୟ ଜଣାଶୁଣା। ଉପକୂଳ ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ ଚିଲିକା ହେଉଛି ଭାରତର ବୃହତ୍ତମ ଆଭ୍ୟନ୍ତରୀଣ ହ୍ରଦ। ମୌସୁମୀ ସମୟରେ 1165 ବର୍ଗ କିଲୋମିଟର ଏବଂ ଶୁଷ୍କ ଋତୁରେ 906 ବର୍ଗ କିଲୋମିଟର ରୂପରେ ବିସ୍ତାର କରି ଏହା ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମର 3ଟି ଜିଲ୍ଲାର ସୀମା ଦେଇ ଚାଲିଥାଏ ଏବଂ ଶେଷରେ ଏକ ସଂକୀର୍ଣ୍ଣ ମୁଖ ଦେଇ ବଙ୍ଗୋପସାଗରରେ ଯୋଗ ଦେଇଥାଏ, ଯେଉଁ କାରଣରୁ ଏକ ବିରାଟ ଲଗ୍ନ ଲୁଣିଆ ଜଳ ସୃଷ୍ଟି ହୋଇଥାଏ। ଚିଲିକା ହେଉଛି ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଏସିଆର ବୃହତ୍ତମ ଲୁଣିଆ ଜଳ। ଏହାର ଅତ୍ୟଧିକ ଉତ୍ପାଦନକାରୀ ଇକୋସିଷ୍ଟମ୍, ସମୃଦ୍ଧ ଜୀବ ବିବିଧତା ଏବଂ ସାମାଜିକ ଅର୍ଥନୈତିକ ଗୁରୁତ୍ୱ ହେତୁ ଚିଲିକା ଅକ୍ଟୋବର 1981 ମସିହାରେ ଅନ୍ତର୍ଜାତୀୟ ମହତ୍ତ୍ୱର ଆର୍ଦ୍ରଭୂମି ସମ୍ମିଳନୀ ଅଧୀନରେ ରାମସର ସ୍ଥାନ ଭାବରେ ନିଯୁକ୍ତି ପାଇଥିଲା। ମିଳିତ ଜାତିସଂଘର ବିଶ୍ୱ ପର୍ଯ୍ୟଟନ ସଂଗଠନ ଏହାର ପ୍ରାକୃତିକ ଭଣ୍ଡାର ଏବଂ ଜୈବ ବିବିଧତା କାରଣରୁ ଚିଲିକା ହ୍ରଦକୁ ଡେଷ୍ଟିନେସନ୍ ଫ୍ଲାୱେ ଘୋଷିତ କରିଛି। ଚିଲିକା ହ୍ରଦର ଏକ ଅଂଶ ଥିବା ମାଙ୍ଗାଲାଯୋଡ଼ି ମଧୁର ଜଳ ଆର୍ଦ୍ରଭୂମି ଏବଂ ନଳବଣ ଦ୍ୱୀପକୁ ଗୁରୁତ୍ୱପୂର୍ଣ୍ଣ ପକ୍ଷୀ କ୍ଷେତ୍ର, ଯାହାକି IBA ଭାବରେ ଚିହ୍ନଟ କରାଯାଇଛି। ଏହାର ଆର୍କେଡ୍ ଆକୃତିର ଚିତ୍ରକଳା ପାହାଡ଼ ସହିତ ସମୃଦ୍ଧ। ଏହାର ରଙ୍ଗ ଗୌରବରେ ଗତି କରୁଥିବା ମେଘ ଏବଂ ଘୂରି ବୁଲୁଥିବା ସୂର୍ଯ୍ୟ ସହିତ ବଦଳିଯାଏ। ବଙ୍ଗୋପସାଗରରୁ ଆସୁଥିବା ହାଲୁକା ପବନ ଦ୍ୱାରା ବୁଡ଼ି ଯାଇଥିବା ଶରୀର ପରିତ୍ୟାଗ କରିଥାଏ। କୁହାଯାଏ ଯେ ପୁରୀର ଯେକୌଣସି ଯାତ୍ରା ଚିଲିକା ହ୍ରଦ ପରିଦର୍ଶନ ବିନା ଅସମ୍ପୂର୍ଣ୍ଣ ହୋଇଥାଏ। ଚିଲିକା ଏହାର ନୀଳ ଜଳ, ଛୋଟ ସବୁଜ ପର୍ବତ ଏବଂ ଦ୍ୱୀପପୁଞ୍ଜ, ଭାସମାନ ମେଘ ସହିତ ସ୍ୱଚ୍ଛ ନୀଳ ଆକାଶର ବିସ୍ତୃତ କଭରେଜ୍ ମାଧ୍ୟମରେ ପ୍ରକୃତି ଏବଂ ଦୃଶ୍ୟ ସୌନ୍ଦର୍ଯ୍ୟ ପରିଦର୍ଶନ କରିବାର ଏକ ସୁଯୋଗ ପ୍ରଦାନ କରିଥାଏ। ପ୍ରତିଦିନ ମାଛ, ଚିଙ୍ଗୁଡ଼ି ଏବଂ କଞ୍ଚା ସନ୍ଧାନରେ ଶହ ଶହ ଡଙ୍ଗା ହ୍ରଦର ନୀଳ ବିସ୍ତାରରେ ପ୍ରବେଶ କରନ୍ତି। ଏହି ଦୃଶ୍ୟ ଭାରତର ଗ୍ରାମୀଣ ରଙ୍ଗୀନ ଉତ୍ସବ ବିଷୟରେ ସୂଚନା ପ୍ରଦାନ କରିଥାଏ। ସେଥିପାଇଁ ଚିଲିକା ପ୍ରତିବର୍ଷ ଅନେକ କବି, ପ୍ରକୃତି ପ୍ରେମୀ, ପକ୍ଷୀ ପ୍ରେମୀ ତଥା ସାଧାରଣ ଜନତା ତଥା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏହି ହ୍ରଦ ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଏବଂ ଏହାର ବୃହତ ଜଳସ୍ରୋତ ଥିବାରୁ ଏହି ସ୍ଥାନ ସ୍ଥାନାନ୍ତରିତ ତଥା ବାସିନ୍ଦା ପକ୍ଷୀମାନଙ୍କ ପାଇଁ ଏକ ସ୍ୱର୍ଗ ଅଟେ। ଶୀତଦିନେ ଚିଲିକା ଲାଗୁନ୍ ସାଇବେରିଆ, ଇରାନ, କାସ୍ପିଆନ୍ ସାଗର, ବାଇକଲ ହ୍ରଦ, ଆରଲା ସାଗର, ରୁଷିଆର ଦୁର୍ଗମ ଅଞ୍ଚଳ, ମଙ୍ଗୋଲିଆର କିର୍ଗିଜ୍ ପାହାଡ଼ ଏବଂ ଦକ୍ଷିଣ ପୂର୍ବ ଏସିଆ, ଲଦାଖ ଏବଂ ହଜାର ହଜାର ସ୍ଥାନାନ୍ତରିତ ପକ୍ଷୀ ଏବଂ ଜଳ ପ୍ରବାହରେ ପରିପୂର୍ଣ୍ଣ ରହିଥାନ୍ତି। ଯେପରି ବହୁ ଦୂରରେ ଖାଦ୍ୟ, ବିଶ୍ରାମ ଏବଂ ଆରାମ ପାଇଁ ହିମାଳୟରୁ ଆସନ୍ତି। ଗ୍ରେଲାକ୍ ଜିର୍ସ, ବାଇଗଣୀ ମହନ୍, ଫ୍ଲାମିଙ୍ଗୋ, ବ୍ରାହ୍ମଣୀ କିଟ୍, ସ୍ପଟବିଲ୍ ପେଲିକନ୍, ବାର ହେଡ୍ସ ଗୋସ୍, ଓପନବିଲ୍ ଷ୍ଟର୍କ, ପେଣ୍ଟେଲ୍, କିଙ୍ଗଫିଶର, ଏଗ୍ରେଟ୍, ଆଭାସେଟ୍ ଗୁଲ୍ସ, ଟର୍ନିସ୍, ହେନେସ୍ ଏବଂ ହ୍ୱାଇଟ୍ ଫିଲ୍ଡ ସାଗର ଇଗଲ ଏଠାରେ ଦେଖିବାକୁ ମିଳିଥାଏ। ବୃହତ୍ ଜନସଂଖ୍ୟାରେ ବାସ୍ତବରେ ଚିଲିକା ବାର୍ଡ ଅଭୟାରଣ୍ୟରେ ଫ୍ଲାମିଙ୍ଗୋସର ବୃହତ୍ତମ ପ୍ରଜନନ କଲୋନୀ ମଧ୍ୟ ରହିଛି। ପ୍ରତିବର୍ଷ ପକ୍ଷୀମାନେ ଅକ୍ଟୋବର 2ୟ ଏବଂ 3ୟ ସପ୍ତାହରେ ହ୍ରଦ ପରିଦର୍ଶନ କରିବା ଆରମ୍ଭ କରି ମାର୍ଚ୍ଚ ପର୍ଯ୍ୟନ୍ତ ରହିଥାନ୍ତି। ସେମାନେ ଗ୍ରୀଷ୍ମ ପ୍ରାରମ୍ଭରେ ଘରକୁ ଯାତ୍ରା ଆରମ୍ଭ କରିଥାନ୍ତି। ଚିଲିକା ହ୍ରଦରେ ମଧ୍ୟ ଜଳଜାତୀୟ ଉଦ୍ଭିଦ ଏବଂ ଜୀବଜନ୍ତୁଙ୍କର ସମୃଦ୍ଧ ବିବିଧତା ରହିଛି। ହ୍ରଦରେ ବିଭିନ୍ନ ପ୍ରକାରର ବଣୁଆ ଜନ୍ତୁ, ସୁବର୍ଣ୍ଣ ଶୃଗାଳ, ଦାଗ ହରିଣ, କଳା ବାଲ୍ ଏବଂ ହାଇନା ମଧ୍ୟ ଦେଖିବାକୁ ମିଳିଥାଏ। ପ୍ରସିଦ୍ଧ ଚିଲିକା ଡଲଫିନ୍, ଚିଙ୍ଗୁଡ଼ି ଏବଂ କଙ୍କଡ଼ା ସମେତ ଜଳ ବେସିନ୍ ଅଞ୍ଚଳରେ 225ରୁ ଅଧିକ ପ୍ରଜାତିର ମାଛ ଅଛନ୍ତି। ଚିଙ୍ଗୁଡ଼ି ଏବଂ ଅଙ୍ଗପ୍ରତ୍ୟଙ୍ଗ ପରି ସାମୁଦ୍ରିକ ବନ୍ୟଜନ୍ତୁ ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ। ଏହି ହ୍ରଦ ହଜାର ହଜାର ମତ୍ସ୍ୟଜୀବୀଙ୍କୁ ଜୀବିକା ଯୋଗାଇଥାଏ। ବନ୍ୟଜନ୍ତୁଙ୍କର ଜୀବନ୍ତ ଏବଂ ଗତିଶୀଳ ବିବିଧତା ବ୍ୟତୀତ ଏହି ହ୍ରଦରେ ଏକ ସୁସ୍ଥ ପୁଷ୍ପ ପ୍ରଣାଳୀ ମଧ୍ୟ ରହିଛି, ଯାହା ଜଳ ଏବଂ ଅଣଜାତୀୟ ଉଦ୍ଭିଦଙ୍କୁ ନେଇ ଗଠିତ ହୋଇଥାଏ। ପର୍ଯ୍ୟଟକମାନେ ଏଠାରେ ସମସ୍ତ ପ୍ରକାରର ବିରଳ ତଥା ବିଲୁପ୍ତ ପ୍ରାୟ ପ୍ରଜାତିର ଉଦ୍ଭିଦ ଦେଖିପାରିବେ। ବାସ୍ତବରେ ଆପଣ ଜାଣିବାକୁ ଆଗ୍ରହୀ ହୋଇପାରନ୍ତି ଯେ ଚିଲିକା ହ୍ରଦ ହେଉଛି ସମଗ୍ର ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଇକୋ ଟୁରିଜମ୍ ଗନ୍ତବ୍ୟସ୍ଥଳ ଏବଂ
ଏହା ଏକ ରାମସର ସ୍ଥାନ ଭାବରେ ପରିଗଣିତ ହୋଇଛି। କାରଣ ଏହା ବିଭିନ୍ନ ପ୍ରକାରର ବିଲୁପ୍ତପ୍ରାୟ ପ୍ରଜାତିର ଆଶ୍ରୟ ନେଇଛି। ଚିଲିକା ପରିଦର୍ଶନ କରିବାର ସର୍ବୋତ୍ତମ ସମୟ ହେଉଛି ଶୀତ ଋତୁ, ଯାହାକି ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ରହିଥାଏ, ଯେତେବେଳେ ହ୍ରଦଟି ବିଭିନ୍ନ ଦେଶରୁ ବହୁ ସଂଖ୍ୟାରେ ସ୍ଥାନାନ୍ତରିତ ପକ୍ଷୀମାନଙ୍କର ସହିତ ଭିଡ଼ ହୋଇଥାଏ। ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବର୍ଷା ଋତୁରୁ ଦୂରେଇ ରୁହନ୍ତୁ। ଜାନୁଆରୀ ମାସରେ ମକର ସଂକ୍ରାନ୍ତି ସମୟରେ ଯେତେବେଳେ ମକର ମେଳା ଅନୁଷ୍ଠିତ ହୁଏ, ସେତେବେଳେ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ଚିଲିକା ହ୍ରଦର କାଳିଜାଇ ଦ୍ୱୀପରେ ଅବସ୍ଥିତ ମା କାଳିଜାଇ ମନ୍ଦିରରେ ଦେବୀ କାଳିଜାଇଙ୍କୁ ପ୍ରାର୍ଥନା କରିଥାନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ, ଜୟ ମା କାଳିଜାଇ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।